ଯେ ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିଛି ଏବଂ ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି? ଇଏ ପିପିଲି ଛଡ଼ା ଅନ୍ୟ କେଉଁ କେଉଁ ଅଞ୍ଚଳକୁ ବ୍ୟାପିଲାଣି କି ସେ ନେଇ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ଇଏ କେବଳ ଏବେ ପିପିଲିରେ ସୀମିତ ରହିଛି ନା ଇଏ ଅନ୍ୟ ଅଞ୍ଚଳକୁ ବି ଭଲ ବ୍ୟାପିଲାଣି? ଭାବରେ ଆପଣମାନେ ଜାଣିଛନ୍ତି, ଆପଣମାନେ ରିପୋର୍ଟ କରିଛନ୍ତି, ଆମର ଗୋଟେ କନଫାଇନ୍ ଜାଗାରେ ଅଛି, ସେଇ ଜାଗାରେ ବର୍ତ୍ତମାନ ଭେଟେନାରୀ ଡିପାର୍ଟମେଣ୍ଟର ଚାଲିଛି। କିନ୍ତୁ ତା ମାନେ ସବୁ ଜାଗାରେ ଏଡଭାଇଜରି ଅନୁସାରେ ଆମେ ସଜାଗ ରହିଛେ କୋଉଠି କିଛି ସିମ୍ପଟମେସିଂ ଜିନିଷ ଆସୁଛି କି। ଯେମିତି ଯଦି ଆସିବ, ଯୋଉଭଳିଆ ଆମେ ଷ୍ଟେପ୍ସ ନଉଛେ, ଆମେ ସେଭଳିଆ ଷ୍ଟେପ୍ସ ନବା। ସାର୍, କ'ଣ କ'ଣ ସିମ୍ପଟମ୍ ସେଥିରେ ଦେଖିବ ଯଦି କୌଣସି ବ୍ୟକ୍ତି ବିଶେଷକୁ ଇଏ ବାର୍ଡ ଫ୍ଲୁ ବ୍ୟାପି ଥାଏ? ଶୁଣନ୍ତୁ, ଏଇଟା ଗୋଟେ ଭାଇରାଲ ରୋଗ, ଆମେ ଯେତେବେଳେ କୋଭିଡ ଭାଇରାଲ, ଆମ ସର୍ଦ୍ଦି ଛିଙ୍କ ହେଉଛି ଭାଇରାଲ, ଇଟ୍ ଅଲ୍ ଷ୍ଟାର୍ଟସ୍ ୱିଥ୍ ଫିଭର ହେଲା, ସୋର୍ ଥ୍ରୋଟ୍ ହେଲା, ତାପରେ ନିମୋନିଆ ହେଇପାରେ। କିନ୍ତୁ ମେନ୍ ଜିନିଷ ହେଲା ଆମର ସୋର୍ସ ଆସିଛି କି, କଣ୍ଟାକ୍ଟ କିଛି ଅଛି କି। ଆମେ ଜେନେରାଲାଇଜ୍ ଏଟାକୁ ନ କରିକିରି, ଯେମିତି ଏଇଟା ଗୋଟେ ଜ୍ୱର ହେଲେ ସମସ୍ତଙ୍କର ବାର୍ଡ ଫ୍ଲୁ ଆସ ନ କରିକି ଆମେ କଣ୍ଟାକ୍ଟ ହିଷ୍ଟ୍ରି ସେଟାକୁ ଟିକେ ଟେକ୍ନିକାଲ ଲୋକମାନେ ଦେଖନ୍ତୁ କଣ୍ଟାକ୍ଟ ହିଷ୍ଟ୍ରି ରହିଛି ନା ନାହିଁ। ଯଦି ରହିଛି, ଆମର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ଟେଷ୍ଟ କରିବାର, ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ଆମର ଟ୍ରିଟମେଣ୍ଟ କରିବାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ସ୍ଥାନକୁ ସେ ଅଞ୍ଚଳକୁ କୌଣସି ଟିମ୍ ପଠାଯାଇଛି? ଆମର RRT ଟିମ୍ ଆଜି ବର୍ତ୍ତମାନ ଅଛନ୍ତି, ଷ୍ଟେଟ୍ରୁ ଯାଇଛନ୍ତି। ଆମର ଡିଷ୍ଟ୍ରିକ୍ଟ ଟିମ୍ ଆମର ଯେଉଁଟା ଅଛି ସେଟା ବି ଆମର ସଜାଗ ଅଛନ୍ତି ସେ ଏରିଆରେ। ତା ସାଙ୍ଗରେ ମୁଁ ଟିକେ ଆଗରୁ କହିଲି ଆପଣଙ୍କୁ, ଆମେ ଯେଉଁ ମେଡ଼ିକାଲ କଲେଜ ଅଛି, କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟ ଅଛି, ଜଗନ୍ନାଥପୁର ମେଡ଼ିକାଲ କଲେଜ ପୁରୀ, ତାଙ୍କର ବି କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟର ମନିଟରିଂରେ ଏ କାମ ଚାଲିଛି। ତେଣୁ ଆମେ ମୋର ଚାରିଟା ଜିନିଷ ଆପଣଙ୍କୁ କହିବେ, ଆମେ ସର୍ଭେଲାନ୍ସଟାକୁ ବଢ଼େଇବା, ଯେଉଁଠି ହେଇଛି ତାକୁ ପ୍ରିଭେଣ୍ଟ କରିବା, କେମିତି ଆଗକୁ ନ ବଢ଼ିବ ସେ ଯେମିତି ଭେଟେନାରୀ ଡିପାର୍ଟମେଣ୍ଟ କାମ, ମଲ୍ଟିପୁଲ ଷ୍ଟେକ୍ ହୋଲ୍ଡର ମାନଙ୍କ କାମ, ଲୋକମାନେ ବି ଆୱାର ହେବା କଥା। ଆମେ ଯଦି ସମସ୍ତେ ମିଶିକିରି ସଜାଗ ରହିବା, ତେଣୁ ଆମେ ନିଶ୍ଚୟ ଭାବରେ ଆଗରୁ ପ୍ରିଭେଣ୍ଟ କରିଛେ, ଏବେ କାଇଁ ପ୍ରିଭେଣ୍ଟ କରିବା? ଲୋକମାନଙ୍କୁ ଚିକେନ ନ ଖାଇବାକୁ ପରାମର୍ଶ ଦେବେ? ଏଇଟା କହିବି ନାହିଁ ବର୍ତ୍ତମାନ। ମେନ୍ ମେନ୍ ଜିନିଷ ହେଲା ଆପଣଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଅଫ୍ ଏ ଇନଫେକ୍ଟେଡ୍ ବାର୍ଡ। ତେଣୁ କଣ୍ଟାକ୍ଟ ହିଷ୍ଟ୍ରି ଯେତେ ପର୍ଯ୍ୟନ୍ତ ଆମକୁ ଭେଟେନାରୀ ଡିପାର୍ଟମେଣ୍ଟରୁ ଆସିନାହିଁ, ଯେଉଁଟାକି ଏଫେକ୍ଟ ନ ହୋଇଛି, ଆମେ ଅଯଥା ଆତଙ୍କ ଖେଳାଇବା ନାହିଁ। ତାମାନେ ଲୋକମାନେ ଖାଇପାରିବେ ସାର୍? ମୁଁ କହିଦେଲି ଆପଣଙ୍କୁ ପୁରା ଜିନିଷ, ଆମେ ଆତଙ୍କ ଖେଳାଇବାନି। ଯେଉଁଠି ଆମର ସୋର୍ସ ଅଛି ଆମେ କହିବା, ଆମର ଏଡଭାଇଜରି ନବା କମ୍ପିଟେଣ୍ଟ ଅଥରିଟିଙ୍କଠାରୁ, ତେଣୁ ତାଙ୍କ ଉପରେ ତାଙ୍କର ଗାଇଡାନ୍ସ ଅନୁସାରେ ଆମେ କାମ କରିବୁ। କେତେ ସନ୍ଦିଗ୍ଧ ବ୍ୟକ୍ତି ବିଶେଷ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ? ଆପଣଙ୍କୁ କହିଲୁ ଆମେ ସନ୍ଦିଗ୍ଧ, ଆମେ ଯଦି କହିବା ବାଏଜ୍ଡ ହେଇକିରି କହିବା ଯେ ଯାହାକୁ ଜ୍ୱର ହେଲା, ଯାହାକୁ କାଶ ହେଲା, ସେମାନଙ୍କ ବାର୍ଡ ଫ୍ଲୁ ହେଇଗଲା, ସେଟା ନୁହଁ। କାହିଁକିନା ଚିକେନ୍ ତ ଚାରିଆଡ଼େ ଅଛି, ଆମେ ତ ସବୁ ପାଖରେ କୁକୁଡ଼ାଙ୍କ ପାଖରେ ସଂସ୍ପର୍ଶରେ ଆସୁଛେ, ଆମେ ସେଇଟା କହିବା ନାହିଁ। ଆମେ ଡାଇଗ୍ନୋସିସ୍ କରିସାରିଲା ପରେ ଆମେ ଯଦି ସିମ୍ପଟମେଟିକ୍ ଦେଖୁଛୁ, ଯେମିତି ଆମର ଅଛି, ଆମେ ଆଇସୋଲେସନ୍ କରିବୁ, ତାଙ୍କୁ ଟ୍ରିଟମେଣ୍ଟ କରିବୁ, ଡାଇଗ୍ନୋସିସ୍ କରିବୁ, ନିଶ୍ଚୟ ଭାବରେ ଆମେ ଯେତିକି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା କଥା ନେବୁ। ତେଣୁ ତା ଉପରେ ଆମ ଡିପାର୍ଟମେଣ୍ଟ ସଜାଗ ଅଛି, ଗଭର୍ଣ୍ଣମେଣ୍ଟଙ୍କର ନଜର ଅଛି, ଆ ଉପରେ ଆମର ଡେଲି ରିଭ୍ୟୁ କରାହେଉଛି, ସେଥିରେ କିଛି ଆତଙ୍କିତ ହେବାର ନାହିଁ। ଯେମିତି ସୁପ୍ରିୟା ଆମେ ଶୁଣୁଥିଲେ ଯେ ଆତଙ୍କିତ ହେବାର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, କିନ୍ତୁ ଏହା କୌଣସି ବ୍ୟକ୍ତିବିଶେଷକୁ ବ୍ୟାପିଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯେଉଁମାନେ ସନ୍ଦିଗ୍ଧ, ଯେଉଁମାନଙ୍କ ପାଖରେ ଥଣ୍ଡା, କାଶ, ଜ୍ୱର ଏଇ ଲକ୍ଷଣ ଦେଖାହେଉଛି, ସେମାନଙ୍କୁ ଚିକିତ୍ସା କରାଯାଉଛି, ସେମାନଙ୍କର ପରୀକ୍ଷା କରାଯାଉଛି ଯେ ସେମାନଙ୍କ ପାଖରେ ବାର୍ଡ ଫ୍ଲୁ ଅଛି ନା ନାହିଁ।